ଭଦ୍ରକ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲାର ଭାରତୀୟ ଜନତା ପାର୍ଟି ତିହିଡ଼ି ବ୍ଲକ ତରଫରୁ ତିହିଡ଼ି ବ୍ଲକରେ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପରିପ୍ରେକ୍ଷୀରେ ଏକ ଗଣଧାରଣାର ଡାକରା ଦିଆଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଚାଲିଥିବା ଦୁର୍ନୀତିକୁ ନେଇ ଆରମ୍ଭ ହୋଇଥିବା ବିଜେପିର ଆନ୍ଦୋଳନକୁ ଦମନ କରିବା ପାଇଁ ଶାସକ ବିଜେଡି ଦଳର ଇସାରାରେ କାର୍ଯ୍ୟ କରୁଛି ଜିଲ୍ଲା ପ୍ରଶାସନ। ଆନ୍ଦୋଳନକାରୀଙ୍କ ନାମରେ ମିଥ୍ୟା ମାମଲା ଦେଇ ପୁଲିସ ଦ୍ୱାରା ଗିରଫ କରିବା ଘଟଣାକୁ ଏଠାରେ ନିନ୍ଦା କରାଯାଇଛି। ଗତକାଲିର ତିହିଡ଼ି ଘଟଣା ପରେ ଦଳୀୟ କର୍ମୀଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରି ନଅ ଜଣଙ୍କୁ ଗିରଫ କରିଥିବା ଦଳ ପକ୍ଷରୁ ବି ଅଭିଯୋଗ କରାଯାଇଛି। ଏପରି ଘଟଣାର ଯଦି ପୁନରାବୃତ୍ତି ହୁଏ, ତାହେଲେ ଏହି ଆନ୍ଦୋଳନକୁ ରାଜ୍ୟସ୍ତରୀୟ କରାଯିବ ବୋଲି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ହୀନ କାର୍ଯ୍ୟକଳାପ ତୁରନ୍ତ ବନ୍ଦ ନ କଲେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ଥାନା ଘେରାଉ କରାଯିବା ସହ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରାଯିବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱାଗତ ଟିଭି ଓଡ଼ିଶା। କଣ ପଦକ୍ଷେପ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନେବେ? ଆଜି ପରେ ଯଦି ତିହିଡ଼ି ପୋଲିସ କୌଣସି ଲୋକ, ଭାରତୀୟ ଜନତା ପାର୍ଟିର କୌଣସି ଲୋକକୁ ଆରେଷ୍ଟ କରିବ, ତାହେଲେ ଆଗାମୀ ଦିନରେ ଆମେ ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଥାନା ଘେରାଉ କରିବୁ ଏବଂ ବ୍ଲକ ଆଗରେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ। କୋଉମାନେ ଆପଣ କୋଉମାନେ ଆପଣଙ୍କର ସେ ଯୋଉ ଭାଙ୍ଗୁଥିଲେ ଯେ ପୋଲିସ ଆପଣଙ୍କ ବିଜେପି ଆରେଷ୍ଟ କଲା? ଯେଉଁମାନେ ଭାଙ୍ଗୁଥିଲେ, ଆମର ଡିମାଣ୍ଡ ସେଇମାନଙ୍କୁ ପୋଲିସ ଆରେଷ୍ଟ କରୁ। ଯେଉଁମାନେ ନିରୀହ ହିତାଧିକାରୀମାନେ ଯାଇକି ସେଠି ଆନ୍ଦୋଳନ କରିବା ପାଇଁ ବସିଥିଲେ, ଜନ ଗଣ ଆନ୍ଦୋଳନ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ କରିବା ବିରୁଦ୍ଧରେ ଆଜି ଆପଣମାନଙ୍କୁ ଆମେ ଡାକିଛୁ ଏଟାକୁ। କଣ ହେଇଛି? ଆପଣ କାହିଁକି ଆରେଷ୍ଟ କରିଛନ୍ତି? କାହିଁକି? ପ୍ରକୃତରେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁ ଦଳୀୟ ଭିତ୍ତିରେ ବିଜେଡି ଦଳ ତାର କର୍ମୀମାନଙ୍କୁ ଇନକ୍ଲୁଜନ ଲିଷ୍ଟରେ ଏନଲିଷ୍ଟେଡ୍ କରିଛନ୍ତି, ତା ବିରୁଦ୍ଧରେ ଆମର ଯୋଗ୍ୟ ହିତାଧିକାରୀ କିଭଳି ଭାବେ ତାଙ୍କର ହକ୍ ପାଇବେ, ଘର ପାଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସେଠାରେ ଜନ ଆନ୍ଦୋଳନ କରିବା ପାଇଁ, ଗଣ ଆନ୍ଦୋଳନ କରିବା ପାଇଁ ସେଠାରେ ଯାଇକି ଗଣଧାରଣା ଦେଇଥିଲେ।